ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆମେ ଯାଇଥିଲୁ ରଥ ମେଳା। ଆଉ ରଥ ଟଣା ତ ସରିଯାଇଥିଲା 2-3 ଦିନ ପୂର୍ବରୁ। ଆମେ କେବଳ ମେଳା ଦେଖିବା ପାଇଁ ଯାଇଥିଲୁ। ଆମଠୁ ବେଶୀ ତ ପିଲାମାନେ ବହୁତ ଖୁସି ଥିଲେ, କାରଣ ତାଙ୍କ ପାଇଁ ଯେଉଁ ଖେଳନା ସବୁ କିଣା ହେବ ନା, ସେଇ ଖୁସିରେ ପୁରା ସେମାନେ ଚାଲିଛନ୍ତି। ଆଉ ଏ ବର୍ଷ ଦେଖିଲି ରଥ ମେଳା ଏତେ ଗହଳି ନୁହଁ, ବହୁତ ଫାଙ୍କା। ଆଜି ସକାଳୁ ବର୍ଷା ତ ବହୁତ ହେଉଥିଲା, କିନ୍ତୁ ଆମେ ଯେଉଁ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ, ସେଇ ଟାଇମ୍ରେ ପାଗ ବହୁତ ଭଲ କରିଥିଲା, ବର୍ଷା ପକାଉନଥିଲା। ଆଉ ଦେଖନ୍ତୁ, ମୁଁ ଆଉ ମୋ ଝିଅ ଆମେ ଠିକ୍ ଏନ୍ଜୟ କରୁଛୁ। ବାକି ସମସ୍ତେ କ୍ୟାମେରା ସାଇ, ସେମାନେ କ୍ୟାମେରା ସାମ୍ନାକୁ ଏତେ ଆସିବା ପାଇଁ ଚାହାନ୍ତିନି। ଆମ ମା ଝିଅଙ୍କର କିନ୍ତୁ ଠିକ୍ ଭିଡ଼ିଓ ସୁଟ୍ ଚାଲିଥିଲା। ଆମେ ବୁଲାବୁଲି ବି କରୁଥିଲୁ ଆଉ ଆମର ଭିଡ଼ିଓ ସୁଟ୍ ବି କରୁଥିଲୁ। ଏବେ ଦେଖନ୍ତୁ ରାସ୍ତା କେମିତି ଫାଙ୍କା। ଏ ବର୍ଷ ଦୋକାନରେ ବେଶୀ ଲୋକ ବି ନାହାନ୍ତି କିଣାକିଣି କରିବା ପାଇଁ। ଆଉ ଆମେ ବୁଲୁ ବୁଲୁ ଏବେ ମାଉସୀ ବାଡ଼ି ପାଖରେ ପହଞ୍ଚିଗଲୁ। ଏଇ ପାଖରେ ହିଁ ଆମେ କିଛି କିଣାକିଣି କରୁଥିଲୁ। ଆଉ ସେ କିଣାକିଣି କରିବାର ଭିଡ଼ିଓ ସୁଟ୍ ମୁଁ କରିଲିନି, କାହିଁକି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମେଳା ବୁଲିବାର ଏଇଟା ଆମର ସେକେଣ୍ଡ ଟାଇମ୍। ୟା ପୂର୍ବରୁ ବି ଆମେ ଦିନେ ଆସିଥିଲୁ। ଆଉ ସେଦିନ ଆସିବାର ଭିଡ଼ିଓ ସୁଟ୍ ମୁଁ କରିଥିଲି ଆଉ ମୁଁ ସର୍ଟସରେ ଦେଇଛି, ଆପଣ ଦେଖିନେବେ। ଏଇଠି ରଥ ପାଖରେ ହିଁ ଆମେ କିଛି ଫଟୋ ଉଠେଇଲୁ। ଆଉ ଫଟୋ ଉଠଉ ଉଠଉ କିଛି ଲେଟ୍ ହେଇଯାଇଥିଲା, କାରଣ ମୋ ପୁଅ ଜମାରୁ ଫଟୋ ଉଠେଇତେ ଖୋଜୁନଥିଲା। ଆଉ ତାକୁ କେତେ ବୁଝାସୁଝା କରିକି ଫଟୋ ଉଠେଇଛୁ। ଦେଖନ୍ତୁ, ସେ ଜାଣେନି ମୁଁ କ୍ୟାମେରା ଅନ୍ କରିଛି, ନହେଲେ ସେ ସାମ୍ନା ଆଡ଼ୁ ଆସିନଥାନ୍ତା। ଆଉ ମୋ ଝିଅ ତାର ଠିକ୍, ସେ ଯେତେବେଳେ ଜାଣିବ ଯେ ମୁଁ କ୍ୟାମେରା ଅନ୍ କରିଛି, ଆଉ ସିଏ ତାର ଠିକ୍ ପଜ୍ ଦିଏ। ଆଉ ୟା ପରେ ଦେଖିବେ ଆଉ ଜଣେ ପଛଆଡ଼ୁ ଆସୁଛି, ସେ ଜାଣିବ ଯେ ମୁଁ କ୍ୟାମେରା ଅନ୍ କରିଛି, ସିଏ ଅନ୍ୟ ଆଡ଼େ ପଳେଇବ। ଦେଖନ୍ତୁ, ଏଇ ଅନ୍ୟ ଆଡ଼େ ପଳେଇଲା, ସେ ଜମାରୁ ସାମ୍ନାକୁ ଆସିନି। ଏଇଠି ମୋ ଝିଅ ଟିକେ ରାଗିଗଲାଣି, କାରଣ ତା'ର ମନପସନ୍ଦର ଜିନିଷ ଆମେ କିଣି ଦେଇନୁ। ଫଟୋ ବି ଉଠାଉଥିଲୁ ଆଉ ମୁଁ ଭିଡ଼ିଓ ସୁଟ୍ ବି କରୁଥିଲି, ଯାହାଫଳରେ ଟିକେ ଲେଟ୍ ହେଇଗଲା। ଏବେ ଦେଖିବେ, ସମସ୍ତଙ୍କୁ ମୁଁ ଆଣିଛି କ୍ୟାମେରା ସାମ୍ନାରେ। ଏଇ ପାଖରେ ହିଁ ଆମେ ବହୁତ ସମୟ ଟାଇମ୍ ବିତେଇଲୁ ଆଉ ଏଇଠି ହିଁ ବହୁତ କିଛି କିଣାକିଣି ବି କରିଥିଲୁ। ଏବେ ଦେଖନ୍ତୁ, ମୋ ପୁଅ ତା'ର ଫେସ୍ କ'ଣ ଦେଖେଇବ, ସିଏ ତା ଗାଡ଼ି ଦେଖାଉଛି। ତା ପସନ୍ଦର ଗାଡ଼ି ସେ କିଣିଛି ନା, ତ ସେଇଥିପାଇଁ ସେ ତା ଗାଡ଼ି ଆଗ ଦେଖାଉଛି। ଆଉ ମୋ ଝିଅର ତ ତା ପସନ୍ଦର ଗାଡ଼ି କିଣା ହେଇନି ଆଉ ତା ପସନ୍ଦର କିଛି କିଣା ହେଇନି। କିଣା ତ ହେଇଛି, କିନ୍ତୁ ସେମିତି ତା'ର ଯେଉଁ ଆହୁରି କିଛି ଡିମାଣ୍ଡ ଥିଲା, ସେସବୁ କିଣା ହେଇନି କହିକି ସେ ଟିକେ ଏତେ ମାନେ ଚୁପଚାପ ଅଛି। ଆଉ ନହେଲେ ସେ କ୍ୟାମେରା ସାମ୍ନାରେ ପୁରା ପୋଜ୍ ଦେବା ପାଇଁ ରେଡ଼ି ଥାଏ। ଆଉ ଏଇଠି ଆମେ ବହୁତ ସମୟ ବିତେଇଥିଲୁ, ଫଟୋ ବହୁତ କିଛି ଉଠେଇଛୁ। ଆଉ ପ୍ରବଳ ଗରମ ବି ହେଉଥିଲା। ମୁଁ ତ ପୁରା ଝାଳରେ ପୁରା ଭିଜି ଯାଇଥିଲି। ଏଇଠି ବହୁତ ସମୟ ରହି ଫଟୋ ସବୁ ଉଠେଇଲୁ ନା, ତ ପିଲାମାନେ ଟିକେ ଥକି ଯାଇଥିଲେ। ତ ସେଇଠି କିଛି ସମୟ ରେଷ୍ଟ ନେଲା ପରେ ଆମେ ପଳେଇ ଆସିଲୁ ଯେଉଁପଟେ ଦୋଳି ସବୁ ଲାଗିଥାଏ। ସେଇଠି ଆମେ କେବଳ ଦେଖିଲୁ, ବସିଲୁନି। ମୋତେ ତ ଡର ଲାଗେ, ପିଲାମାନଙ୍କୁ କ'ଣ ବସେଇବି? ସେଇଠି କିଛି ସମୟ ଦେଖିଲା ପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ମେଳା ଭିତରେ ତ ଆମେ ବୁଲାରେ ବ୍ୟସ୍ତ ଥିଲୁ ଆଉ ଖେଳନା ସବୁ ଦେଖିକି ପିଲାମାନେ ତ ପୁରା ଭୁଲି ଯାଇଥିଲେ କ'ଣ ଖାଇବେ କ'ଣ ନାହିଁ। ସେମାନେ ତ ଖେଳନା ଦେଖିକି ହିଁ ସେ ପୁରା ସବୁ କିଛି ଭୁଲିଗଲେ। ଆଉ ତାଙ୍କର ସବୁ କିଛି କିଣାକିଣି ସରିଲା ପରେ ଆମେ ଏଇଠି କିଛି ସମୟ ଦେଖିଲୁ ଦୋଳି। ଆଉ ତାପରେ ସେଇଠୁ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ବୁଲି ବୁଲି ସମସ୍ତେ ପୁରା ଆମେ ଥକି ଯାଇଥିଲୁ। ବର୍ଷା ବି ଟିକେ ଟିକେ ପକାଉଥାଏ। ଏଇ ବର୍ଷ ଏଇଠି ବେଶୀ ଭିଡ଼ ନାହିଁ, ନହେଲେ ଏଇଠି ବହୁତ ଭିଡ଼ ଥାଏ। ଏଇଥର ପୁରା ଫାଙ୍କା ଅଛି। ତାପରେ ସେଇଠୁ ଆମେ ପଳେଇ ଆସିକି ଆମେ ଦୋସା ଅର୍ଡ଼ର କରିଥିଲୁ। ଆଉ ଦୋସା ଖାଇକି ଆମେ ସମସ୍ତେ ଘରକୁ ପଳେଇ ଆସିଲୁ।